ହେଉଛି ଏକିମପୁର, ବ୍ଲକ ହେଉଛି ନନ୍ଦପୁର, ମୋର ନିର୍ବାଚନ ହେଉଛି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର। ଭାରତୀୟ ଜନତା ପାର୍ଟିର ମୁଁ ଜଣେ ସାଧାରଣ କର୍ମୀ ଅଟେ ଏବଂ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ କାଉନସିଲ୍ ମେମ୍ବର କୋରାପୁଟ ଲୋକସଭାରେ। ଆମେ ଗାଁ ଗହଳିରେ ଯିବା କଥା ହେଉଛି ଆମର ଭାରତୀୟ ଜନତା ପାର୍ଟିର ପାର୍ଟି ନିର୍ଦ୍ଦେଶ କ୍ରମେ, ଯେଉଁଟାକି କେନ୍ଦ୍ର ସରକାର ଲାଭାର୍ଥୀ ଅଛନ୍ତି ତାଙ୍କୁ ଆମେ ଚିହ୍ନଟ କରୁଛୁ ଏବଂ ଲାଭାର୍ଥୀ ପାଇଥିବା ଲୋକ ଆମେ ବୁଝାସୁଝା କରିକି ଆସୁଛୁ। ପ୍ଲସ୍ ଆହୁରି ଯେଉଁମାନେ ପାଇନାହାନ୍ତି, ଲାଭାର୍ଥୀ ହେଇନାହାନ୍ତି, ସେମାନଙ୍କୁ ଆମେ ପାଇବା ପାଇଁ ବୋଲି ଆମେ କହିକି ଆସୁଛୁ ଆମର କେନ୍ଦ୍ର ସରକାରର ଯୋଜନା ଗୁଡ଼ାକ। ଓ ଗାଁରେ ଗଲାପରେ ଅନ୍ୟାନ୍ୟ ବହୁତ ସମସ୍ୟା ଦେଖିବାକୁ ମିଳୁଛି, କାହିଁକି ଆମର ରାସ୍ତା ବି ଭଲ ନାହିଁ, ତାପରେ ପିଇବା ପାଣି ବି କେତେକ ଗାଁରେ ବି ଠିକ୍ ନାହିଁ, ତାପରେ ଘରଦ୍ୱାର ମଧ୍ୟ ଆମର ଆବାସ ଘର ବି କିଛି ପାଇନାହାନ୍ତି, କେତେଟା ଗାଁରେ ଟୋଟାଲି ପାଇନାହାନ୍ତି। ଏସବୁ ସମସ୍ୟା ଗୁଡ଼ାକ ଆମେ ଅଙ୍ଗେଇ ନିଭାଉଛୁ ବା ଦେଖୁଛୁ, ନିଦାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଭାରତୀୟ ଜନତା ପାର୍ଟିର ଆମର ଉପରିସ୍ଥ ଆମର ନେତାବୃନ୍ଦ, କେନ୍ଦ୍ର ହେଉ କି ରାଜ୍ୟର ନେତାବୃନ୍ଦ, ମୋତେ ଯଦି ଅଙ୍ଗେ ନିଭାଇବେ, ଏ ଲୋକଟା ଭଲ କାମ କରିପାରିବେ, ତାହେଲେ ଯଦି ଲୋକର ସମସ୍ୟା ପାଇଁ ଦଳ ଯଦି ମୋତେ ଦାୟିତ୍ୱ ଦିଅନ୍ତି, ତାହେଲେ ମୁଁ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ଠିକ୍ ରୂପରେ ମୁଁ ଚେଷ୍ଟା କରିବି। ମୋ କାରଣ ମୁଁ ଆଗରୁ ଜିଲ୍ଲା ପରିଷଦ ଥିଲି 2002ରେ, ଲୋକମାନଙ୍କର ସମସ୍ୟା ଗୁଡ଼ାକ ନେଇକରି ପ୍ରସ୍ତାବ ଦେଉଥିଲି ଏବଂ ସମାଧାନ ମଧ୍ୟ ମୁଁ କରୁଥିଲି, ସେଥିପାଇଁ ମୋତେ ଲୋକ ମାନେ ପସନ୍ଦ କରୁଛନ୍ତି। ଠିକ୍ କହିଲେ ଆପଣ, ମୁଁ ଆଜକୁ ପ୍ରାୟ 15-20 ବର୍ଷର ତଳର ମୁଁ ନାଟଗୁରୁ ଥିଲି। ଆମର ଗାଁ ଗହଳିରେ ନାଟଗୁରୁମାନେ ବହୁତ ଫେମସ୍, ତେଣୁକରି ମୁଁ ପ୍ରତ୍ୟେକ ଗାଁରେ ଯାଇକରି ସେ ଯେଉଁ ଗାଁରେ 200-150 ଘର ଥିବ ସେମିତିକା ଗାଁରେ ନାଟ ଶିଖେଇଛି। ଏମିତି ଆମର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ପ୍ରାୟ 100ରୁ ଅଧିକ ଗାଁରେ ମୁଁ ନାଟ ଶିଖେଇଛି ଏବଂ ମୋର ଶିଷ୍ୟମାନେ ମଧ୍ୟ ଅଛନ୍ତି, ଶିଷ୍ୟମାନେ ମଧ୍ୟ ମୋର ସାଙ୍ଗରେ ଅଛନ୍ତି, ଭବିଷ୍ୟତରେ ମୋର ସାଙ୍ଗରେ ରହିକରି କାମ ବି କରିବେ। ଆମର 500 ବର୍ଷ ତଳର ଯେଉଁ ଆମର ଅପେକ୍ଷା ଥିଲା, ଯେଉଁ ରାମ ମନ୍ଦିର, ତାହିଁରେ ଲୋକମାନେ ବହୁତ ମାନେ ଡଳିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ମନ୍ଦିର କରିବା ଦ୍ୱାରା। ତତ୍ ସଙ୍ଗେ ସଙ୍ଗେ ଗରିବ କଲ୍ୟାଣ ଯୋଜନା ଗୁଡ଼ାକ ବହୁତ ମାନେ ଗାଁ ଗହଳି ପାଇଁ ସେ ଯୋଜନା ତିଆରି କରିଛନ୍ତି, ତେଣୁକରି ଲୋକମାନେ ବହୁତ ମାନେ ମୋଦି ସରକାର ପୁଣି ଥରେ ଆସୁ, ନେକ୍ସଟକୁ ଆସୁ, ଏମିତି ସବୁ ଲୋକମାନେ ଝୁରୁଛନ୍ତି ଏବଂ ମୋଦିକୁ ଚାହିଁକିରି ଆଉ ଥରେ ମୋଦିକୁ ପ୍ରଧାନମନ୍ତ୍ରୀ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଥରେ ନିଶ୍ଚିନ୍ତ ଭାବରେ ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବ, ନିଶ୍ଚିନ୍ତ ଭାବରେ ହେବ, ଆମର ଅଞ୍ଚଳବାସୀ ସମସ୍ତେ ମଧ୍ୟ ସମର୍ଥନ କରୁଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ଭବିଷ୍ୟତରେ ମଧ୍ୟ ମୋର ସାଙ୍ଗରେ ରହିକରି କାମ କରିବେ। ଉତ୍ସାହିତ ବଢ଼ୁଛି, ମୁଁ କେତେଟା ଜିନିଷ ଉପସ୍ଥାପନ କରୁଛି ଲୋକମାନଙ୍କର ଏରିଆର ସମସ୍ୟା ଗୁଡ଼ାକ ନେଇକରି, ବ୍ଲକ ଅଫିସରେ ହେଉ କି ଥାନାରେ ହେଉ କି ତହସିଲଦାର ଅଫିସରେ ନେଇକରି ଲୋକମାନଙ୍କୁ ନେଇକି ତାଙ୍କର ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଅଫିସର ପାଖରେ ନେଇକରି ମୁଁ ଦାବି କରୁଛି, ତେଣୁକରି ମୋତେ ପ୍ରଶଂସା କରୁଛନ୍ତି। ଆମର ମୋଦି ସରକାର ଯେଉଁ କ୍ୟାଲେଣ୍ଡର ଦେଇଛନ୍ତି, ତାପରେ ଆମର ଲାଭାର୍ଥୀର ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ଧରିକରି ଆମେ ଗାଁରେ ଯାଉଛୁ। ତା ସଙ୍ଗେ ସଙ୍ଗେ ଆମେ ସେ ଲୋକମାନଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ କେମିତି ପାଇବେ ସେଟା ଆମେ ଚେଷ୍ଟା କରୁଛୁ, କିନ୍ତୁ ଦେଉଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ନିଜର ଏଇଟା ଆମର ଯୋଜନା ବୋଲି ଡିମ୍ଡିମା ପିଟୁଛନ୍ତି, ତେଣୁକରି ଲୋକମାନଙ୍କୁ ସଲିଡ଼ ଭାବରେ ଆମେ ବୁଝାଉଛୁ ଏବଂ କେନ୍ଦ୍ର ସରକାରର ଯୋଜନା ବୋଲି ଲୋକମାନଙ୍କୁ ଆମେ ବୁଝାଇକରି ଆସୁଛୁ।